शुभ सकाळ। मु सुधांशु शेखर मिश्र, विज्ञान शिक्षक, सरकारी उच्च प्राथमिक विद्यालय बारिकुंपा, ब्लॉक खजुरीपड़ा, जिला कंधमाल। आज आम अष्टम श्रेणीर विज्ञान बहीर सप्तदश अध्याय तारका और सौरजगत किछि अंश जहाँकि शिक्षण फलाफल अंतर्गत एसीआई 802 ताहा आमे आलोचना करिबा। जानिछ पिले, जेतेबेଳ पर्यंत वैज्ञानिक माने महाकाश पर्यंत जाई नथिले सेतेबेळ पर्यंत समस्तक धारणा थिला कि पृथ्वी स्थिर एवं सूर्य समेत अन्य समस्त ग्रह माने पृथ्वी चारिपटे घूर्णन करुचंदी। किंतु एही तथ्य को विज्ञान द्वारा भूल बोली प्रमाणित करागला। शुक्ल पक्ष राति रे एक मेघमुक्त निर्मल आकाश को देख। राति रे देखा जाउथवा एही प्राकृतिक आलोकपिंड गुड़िक महाकाशीय बा महाजागतिक वस्तु कहा जाए। आम सौरजगत रे सूर्य समेत अन्य 8टी ग्रह सूर्य चारिपटे निज निज कक्षरे घूर्णायमान अटंती। सूर्य एक नक्षत्र जार कि निजर आलोक अछि। सूर्य आलोक रे अन्य ग्रह माने आलोकित होइथांती। ଯେଉଁ 8ଟି ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଘୂର୍ଣ୍ଣାୟମାନ ଅଟନ୍ତି ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍। କେତେକଙ୍କର ଉପଗ୍ରହ ଥିଲାବେଳେ ଆଉ କେତେକଙ୍କର ନାହିଁ। ଯେପରି ବୁଧ ଆଉ ଶୁକ୍ର ଏମାନଙ୍କର ଉପଗ୍ରହ ନାହିଁ। ଏବେ ଆସ ଆମେ ଆମ ପୃଥିବୀର ଉପଗ୍ରହ ଚନ୍ଦ୍ର ବିଷୟରେ ଜାଣିବା। ଚନ୍ଦ୍ର ଏହା ପୃଥିବୀର एकमात्र ପ୍ରାକୃତିକ ଉପଗ୍ରହ। ଏହା ପୃଥିବୀ ଚାରିପଟେ 29 ଦିନ 12 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ ବା ପ୍ରାୟ 29.53 ମାନେ 29.53 ଦିନ ଏହାକୁ ଚନ୍ଦ୍ର ମାସ କହନ୍ତି। ଚନ୍ଦ୍ର ମାସରେ ତୁମେ ଥରେ ଅମାବାସ୍ୟା ଯେଉଁ ଦିନ କି ତୁମେ ଚନ୍ଦ୍ରକୁ ଦେଖିପାରିବ ନାହିଁ, ଆଉ ଥରେ ପୂର୍ଣ୍ଣଚନ୍ଦ୍ରକୁ ତୁମେ ଦେଖିପାରିବ। ଆଉ ଗୋଟିଏ ମଜା କଥା ଯେ ଏହା ଭିତରେ ଚନ୍ଦ୍ରର ଆକାର ପ୍ରତ୍ୟେକ ଦିନ ପରିବର୍ତ୍ତନ ହୋଇ ପୂର୍ଣ୍ଣ କିମ୍ବା ଦେଖାଯାଏ ନାହିଁ। ଏହାକୁ ଚନ୍ଦ୍ରକଳା ବୋଲି କହନ୍ତି। ଏଥର ଦେଖିନିଅ ଚନ୍ଦ୍ରକଳାରେ କିପରି ହ୍ରାସ ବୃଦ୍ଧି ଘଟୁଛି। ଚନ୍ଦ୍ର ଓ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବା ହେତୁ ବେଳେବେଳେ ସେମାନେ ଏକ ସରଳ ରେଖାରେ ଆସିଯାଆନ୍ତି। ସେହି ସମୟରେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ହୋଇଥାଏ। ଏବେ ଶୁଣି ରଖ, 1969 ମସିହାରେ ଆପୋଲୋ 11 ମହାକାଶ ଯାନରେ ଯୁକ୍ତରାଷ୍ଟ୍ର ଆମେରିକାର 3 ଜଣ ମହାକାଶ ଯାତ୍ରୀ ନୀଲ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍ ଓ ମାଇକେଲ କଲିନ୍ସ ଚନ୍ଦ୍ରକୁ ଯାତ୍ରା କରିଥିଲେ। ଆଉ ସେଇମାନେ ଚନ୍ଦ୍ରପୃଷ୍ଠରେ ବୁଲି ମହାକାଶର ଫଟୋ ନେଇଥିଲେ ଏବଂ ପୃଥିବୀ ପୃଷ୍ଠକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥିଲେ। ଏଇଥର ତୁମେ କ'ଣ ଶିଖିଲ ଟିକିଏ ପରଖି ନିଅ। ପ୍ରଶ୍ନ ନମ୍ବର 1, ମହାଜାଗତିକ ବସ୍ତୁ କାହାକୁ କୁହାଯାଏ? ନକ୍ଷତ୍ର କହିଲେ କ'ଣ ବୁଝ? ଏକ ଚନ୍ଦ୍ରମାସ କେତେ ଦିନ? ମହାଜାଗତିକ ବସ୍ତୁ କହିଲେ ଯେଉଁ ବସ୍ତୁ ଗୁଡ଼ିକୁ ଆମେ ଆକାଶରେ, ଯେଉଁ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆକାଶରେ ଆମେ ଦେଖିଥାଉ ତାକୁ ଆମେ ମହାଜାଗତିକ ବସ୍ତୁ ବୋଲି କହୁ। ନକ୍ଷତ୍ର କହିଲେ ଆମେ ସାଧାରଣତଃ ଯେଉଁମାନଙ୍କର ନିଜର ଆଲୋକ ଥାଏ ସେଇମାନଙ୍କୁ କହିଥାଉ। ଏକ ଚନ୍ଦ୍ରମାସ କହିଲେ 29.53 ଦିନକୁ ଆମେ ବୁଝିଥାଉ। ପ୍ରଶ୍ନ 2 ନମ୍ବର, ବୁଧ ଗ୍ରହର କେତୋଟି ଉପଗ୍ରହ ଅଛି? ବିକଳ୍ପ 1, ନାହିଁ,
ଦୁଇଟି ତିନୋଟି। ଉତ୍ତର ହେବ ନାହିଁ। ଆଜିର ଏହି ଶିକ୍ଷଣ କାର୍ଯ୍ୟଟିକୁ ତୁମେମାନେ ଉପଭୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଧନ୍ୟବାଦ।